is Reporters Today, Odisha's fastest growing web news channel. আজি কলিঙ্গ ষ্টাডিয়ামৰে আৰম্ভ হ'লা এছিয়ান ৰগবি অণ্ডৰ 18 প্ৰতিযোগিতা। ইয়াক মুখ্যমন্ত্ৰী নবীন পটনায়ক উদ্ঘাটন কৰিছন্তি। এই প্ৰতিযোগিতা 26 ৰ 28 তাৰিখ পৰ্যন্ত চলিব। চলিত বৰ্ষ আয়োজিত হৈতিবা এই প্ৰতিযোগিতাৰে মুঠ 12টি দেশ ভাগ নেছন্তি। আজি এই প্ৰতিযোগিতা উদ্ঘাটনী ম্যাচ ভাৰত আৰু UAE মধ্যৰে খেলা যায়তিলা। এতিৰে ভাৰত 22-5 ৰে বিজয়ী হৈছি। এই উদ্ঘাটনী ম্যাচৰে মুখ্যমন্ত্ৰীଙ୍କ ସମେତ କ୍ରୀଡା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ବଲିଉଡ ଅଭିନେତା ଯୋଗ ଦେଇଥିଲେ। ଦେଖନ୍ତୁ, ସବୁଠୁ ପ୍ରଥମେ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାରେ କିଛି ଦିନ ଧରି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପରଠାରୁ ଯେଉଁଭଳି ଭାବେ ଅନ୍ତରାଷ୍ଟ୍ରୀୟ ଏବଂ ରାଷ୍ଟ୍ରୀୟ ଖେଳ ବିଭିନ୍ନ ଫୁଟବଲ୍ଠୁ ଆରମ୍ଭ କରି ରଗ୍ବି ହକି ଲିଗ୍ ଏସବୁ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆସନ୍ତା ମାସରେ ଆପଣ ସମସ୍ତେ ଆମେ ଜାଣିଛେ ଆମର ସମ୍ମାନଜନକ ପୁରୁଷ ୱାର୍ଲଡ ହକି ହେବା ପାଇଁ ଯାଉଛି। ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ କେବଳ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ କ୍ରୀଡ଼ାର ଗୋଟେ କେନ୍ଦ୍ର ହୋଇକି ଛିଡ଼ା ହୋଇପାରିଛି ଏବଂ ଏଥିପାଇଁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଧନ୍ୟବାଦ ଦେବା ପାଇଁ ଚାହିଁବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚ୍ଛଦ ପଟେ ରହିକି ଯେଉଁ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁକି। ଆଜି କେବଳ ତା'ର ଗୋଟେ ଉଦାହରଣ ହେଉଛି କି ଯେ ଆଜି ଆମେ ରଗ୍ବି ଦେଖୁଛେ ଇଣ୍ଟରନ୍ୟାସନାଲ, ଏଠି ଆଜି 12 କଣ୍ଟ୍ରିର ଆସି ପିଲାମାନେ ଏଠି ଖେଳିବା ପାଇଁ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ 16 କଣ୍ଟ୍ରିର ହକିରେ ଆସିବେ ଖେଳିବା ପାଇଁ। କେଉଁଠି ନା କେଉଁଠି ଆମେ ସମସ୍ତେ ଆଜି ଅନୁଭବ କରିଛନ୍ତି କି ଓଡ଼ିଶା ଆଜି କ୍ରୀଡ଼ା କ୍ଷେତ୍ରରେ ତା'ର ନୂତନ ଏକ ପରିଚୟ ସୃଷ୍ଟି କରିପାରିବ। 20 ବର୍ଷ ଭିତରେ ଭୁବନେଶ୍ୱରରେ ରଗ୍ବିର ଅଭୂତପୂର୍ବ ସଫଳତା ମିଳିଛି ଏବଂ ଜନପ୍ରିୟତା ହାସଲ ହୋଇଛି। 12 ଦେଶ ଆଜି ଏସିଆନ୍ ରଗ୍ବି ପାଇଁ ଭୁବନେଶ୍ୱରରେ ଆସିଛନ୍ତି। ଗତବର୍ଷ ଏସିଆନ୍ ବେଳେ 11 ଟିମ୍ ଥିଲେ, ଏଥର 12 ଟିମ୍, 12 ଦେଶ। ଏବଂ ସବୁଠୁ ଭଲ କଥା ହେଉଛି ଇଣ୍ଡିଆ ଟିମ୍ରେ ଆମର 5 ଜଣ ଓଡ଼ିଆ ଝିଅ ଖେଳୁଛନ୍ତି ଅଣ୍ଡର 18ରେ ଏବଂ ତା'ର କ୍ୟାପ୍ଟେନ୍ ମଧ୍ୟ ଓଡ଼ିଆ, ତେଣୁ ଇଏ ଆମ ପାଇଁ ଗର୍ବ ଗୌରବର ବିଷୟ। କଲ ଜବ ଆମ ପ୍ରେସ୍ କନ୍ଫରେନ୍ସ ମେ ବାତ କରେ ଥେ ତୋ ବହୁତ ମୁଶକିଲ ଥା କି ପ୍ରେସ୍ ବାଲୋକୁ ଦିଖାନେ କି ଲିଏ କି ୟେ ଟୁର୍ଣ୍ଣାମେଣ୍ଟ ହମାରେ ଲିଏ ଇତନା ଅହମ କ୍ୟୁ ହେ ଔର ହମାରେ ଜଜମେଣ୍ଟ ମେ ୟେ ଟୁର୍ଣ୍ଣାମେଣ୍ଟ ଔର ରଗ୍ବି ଜୈସା ସେଭେନ୍ସ ରଗ୍ବି ହେ ୟେ ଇତନା ଆକର୍ଷକ ରଗ୍ବି କୈସା ହେ ତୋ କଲ ଆପକୋ ବତାନେ ସେ କୁଛ ପତା ନହିଁ ଚଲ ରହା ଥା ଲେକିନ ଆଜ ଆପନେ ଦେଖା କିତନା ଫାଷ୍ଟ ଗେମ୍ ହେ ଔର କିତନା ସ୍କୋରିଙ୍ଗ ହୋତା ହେ ଇସ୍ ଗେମ୍ ମେ ଏସା ନହିଁ କି 90 ମିନିଟ୍ କେ ବାଦ ଆପ କୋଈ ଗୋଲ୍ ସ୍କୋର ମତ କରୋ, ୟହାଁ ପେ ତୋ ହର ମିନିଟ ହର 1.5 ମିନିଟ୍ ସ୍କୋର ହୋ ରହା ହେ। ହମାରି ଟିମ୍ ଯୋ ହେ ଓ ବହୁତ ହି ଅଚ୍ଛି ଟିମ୍ ହେ, ଇଣ୍ଡିଆନ୍ ଟିମ୍। ହମାରି ସିଡିଙ୍ଗ ହେ 3, 12 ମେ ସେ ହମାରି ସିଡିଙ୍ଗ ହେ 3rd ପ୍ଲେସ୍, ଲେକିନ ଅଗର ଥୋଡ଼ା ସା ଭାଗ୍ୟଶାଳୀ ହୋ ଯାଏ ହମ ତୋ ଶାୟଦ ହମ ଫାଇନାଲ ମେ ବି ପହଞ୍ଚ ସକତେ ହେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।